ଶ୍ରୀଦେବୀ ଆଉ ଆପଣ ମୋର ନାଥ। ଆପଣଙ୍କ ଶ୍ରୀଅଙ୍ଗରେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେଇଛି। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଯେଉଁ ଭକ୍ତ ବନ୍ଧୁ ମାନେ ପ୍ରାର୍ଥନାର ପରଦାରେ ନିରୀକ୍ଷାଇ ଦେଖୁଛନ୍ତି, ସେ ଘରେ ବସି ପ୍ରାର୍ଥନାର ପରଦାକୁ ଚାହିଁ ହାତ ଯୋଡ଼ି ଦିଅନ୍ତୁ। ଚାରି ନୟନର ମିଳନ ହେଇଛି। ଆମ ଚରମ ନୟନ ସେ ଦୃଶ୍ୟକୁ ଦେଖୁଛି। ବିଶ୍ୱାସ କରନ୍ତୁ, ଶାସ୍ତ୍ରକାର ଏ ପ୍ରକାର ବର୍ଣ୍ଣନା କରୁଛନ୍ତି, ଯିଏ ଚାରି ନେତ୍ର ମିଳନ ଦେଖେ ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଅପବର୍ଗ ଲାଭ ହବ, ଏହା ନିଃସନ୍ଦେହ। ସେଥିପାଇଁ ଭକ୍ତ ପ୍ରାର୍ଥନା କରେ, ଲକ୍ଷ୍ମୀ ନାରାୟଣ ମିଳନ ହୋଇଲା ସର୍ବଜନେ ବୋଲ ହରି। ଲକ୍ଷ୍ମୀ ନାରାୟଣ ନାମ ସୁମରିଲେ ଭବ ସିନ୍ଧୁ ଯିବ ତରି। ଲକ୍ଷ୍ମୀ ନାରାୟଣ ଭଜ ହେ ସୁଜନେ, ଲକ୍ଷ୍ମୀ ନାରାୟଣ ଭଜ। ଲକ୍ଷ୍ମୀ ନାରାୟଣ ପ୍ରସାଦରୁ ଅଷ୍ଟ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୁଜ। ଲକ୍ଷ୍ମୀ ନାରାୟଣ ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ। ଲକ୍ଷ୍ମୀ ନାରାୟଣ ଚରିତକୁ ନୀତି ନିଷ୍ଠା କରି କର୍ଣ୍ଣେ ଶୁଣ। ଭକ୍ତ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଯିଏ ଲକ୍ଷ୍ମୀ ଆଉ ନାରାୟଣଙ୍କର କଳହକୁ ଶୁଣିଥାଏ, ତାର ଦାମ୍ପତ୍ୟ କଳହ ହୁଏନି। ସେ ଶିଖିଯିବ ନିଶ୍ଚିତ ଭାବରେ, ଦାମ୍ପତ୍ୟ କଳହେ ଚୈବ ବହୁ ଆଡମ୍ବରେ ଲଘୁକ୍ରିୟା। ଆରେ, ଜଗତରେ କଥା ପଡ଼ିଥିଲା, କଳି ହବ, କଳି ହବ, କଳି ହବ। ଅଧ ଘଣ୍ଟାଏ ଭିତରେ ମହାପ୍ରଭୁ ଜୟତି ବଚନ ରଚନା ଅତି ନାଗର ଚାଟୁ କଥା କହିକିରି ମହାଲକ୍ଷ୍ମୀଙ୍କର ମନକୁ ଏମିତି ମୋହି ଦେଲେ ଯେ ସାଆନ୍ତାଣୀ ଦ୍ୱାର ଫିଟେଇ ଦେଇଛନ୍ତି। ବର୍ତ୍ତମାନ ମହାପ୍ରଭୁ ନୀଳାଦ୍ରି ସିଂହ ସୁନ୍ଦର ଗତିରେ ବଡ଼ ଦେଉଳର ସିଂହ ଦ୍ୱାର ଗୁମୁଟକୁ ଅତିକ୍ରମ କରିବା ନିମନ୍ତେ ସକଳ ପ୍ରସ୍ତୁତିକୁ ସ୍ୱୀକାର କରୁଛନ୍ତି। ଭିନ୍ନ ଭିନ୍ନ ସେବକମାନେ ରାଜୋପଚାର ମାନ ପ୍ରଦାନ କରୁଛନ୍ତି। ହେ ମା ସାଆନ୍ତାଣୀ, ବର୍ତ୍ତମାନ ମହାଲକ୍ଷ୍ମୀ ମଧ୍ୟ ଡମରୁକ ଉପରେ ଡମ୍ବ ରୂପରେ ବିଜେ ହେଇଥିଲେ, ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କଲେ। ଭେଟ ମଣ୍ଡପରୁ ମା ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଭିତରଛ, ପୁଷ୍ପାଳକ, ମହାଜନ, ସିଂହାରୀ ସେବକମାନେ ମହାଲକ୍ଷ୍ମୀଙ୍କୁ ବେଢ଼ିକିରି ଥିଲେ। ନିଶ୍ଚିତ ଭାବରେ ସମୟ ଆସିଗଲାଣି। ଅନ୍ତିମ କଳି, ଅନ୍ତିମ କଳି ନୁହଁ ଆଜ୍ଞା, ଅନ୍ତିମ ମିଳନ, ଯେଉଁଠାରୁ ସକଳ ମିଳନର ମହାପର୍ବ ଶୁଭାରମ୍ଭ ହେବେ। ମହାପ୍ରଭୁଙ୍କ ବାହାଘରର ଗଇଁଠାଳ ଫିଟିନି, ଆଜି ରତ୍ନ ଗଇଁଠାଳ ଫିଟିବ ରତ୍ନ ଭଣ୍ଡାର ନିକଟରେ। ପ୍ରଭୁ, ଆପଣ ଯାତ୍ରା କରନ୍ତୁ। ଚଣ୍ଡୀ ପ୍ରିୟନାଥ, ଚଣ୍ଡୀ କୃତ ବଳ, ରଣ୍ଡୀ କୃତ ଖଳ, ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର, ଭଟ୍ଟାରକ ବକ କୁଟ୍ଟା କଲଳିତ, ପଣ୍ଡିତ ମଣ୍ଡିତ, ବନ୍ୟାସ୍ଥିତ ବହୁ କନ୍ୟା ପଟହର, ଧନ୍ୟାଶୟମଣି ଚୋର ମନୋରମ। ହେ ମନୋରମ ଚୋର, ଆପଣ ମହାଲକ୍ଷ୍ମୀଙ୍କର ମନକୁ, ମହାଲକ୍ଷ୍ମୀଙ୍କର ଆଖିକୁ, ମହାଲକ୍ଷ୍ମୀଙ୍କର ଚିତ୍ତକୁ ଏମିତି ଚୋରି କରିଦେଲେ ଯେ ମହାଲକ୍ଷ୍ମୀ ଆପଣଙ୍କର ପ୍ରୀତିରେ ବନ୍ଧା ହେଇଛନ୍ତି। ବନ୍ଧା ହେଇ ତାଙ୍କର ସକଳ ମାନ ମର୍ଦିତ ହେଇଛି। ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ ଦେଉଳ ମଧ୍ୟକୁ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସିଂହ ଦ୍ୱାର ଗୁମୁଟକୁ ଅତିକ୍ରମ କରି ସୁନ୍ଦର ଗତିରେ ଜାତ ରଚନା କରିବେ। ସୁନ୍ଦର ଭାବରେ ସେଠି ରତ୍ନ ଗଇଁଠାଳ ଫିଟିବ। ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମହାମିଳନର ମହାପର୍ବ ସହିତ ଅନ୍ତିମ ରସଗୋଲା ଭୋଗ ସେଇଠି ହବ। ବାଟ କମଳା ହସିବା ଆରମ୍ଭ କଲେ। ଆଜିଠୁ ବଡ଼ ଦେଉଳ ହସିବ, ଶ୍ରୀମନ୍ଦିର ହସିବ, ହସ ବାଣ୍ଟିବ, ରସ ବାଣ୍ଟିବ, ଯଶ ବାଣ୍ଟିବ। ସେ ହସ ରସ ଯଶର ମହାପର୍ବକୁ ଭକ୍ତବନ୍ଧୁ ଆପଣମାନେ ଦେଖି ନିଶ୍ଚିତ ଭାବରେ ହସିବେ। ବୋଧହୁଏ ଜଗତରେ କେବଳ ହସକୁ ବାଣ୍ଟିବା ନିମନ୍ତେ ମହାପ୍ରଭୁଙ୍କର ହସଗୋଲା ଓ ରସଗୋଲାର ବିଚିତ୍ର ଉତ୍ସବ। ତତ୍ ମଧ୍ୟରେ ମହାପ୍ରଭୁ ଠଉରେଇ ଠଉରେଇ ଚାହିଁ ଦଉଛନ୍ତି। ଫଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ କାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ।